ନମସ୍କାର ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ସିରିଏଲ ବିଷୟରେ ସବୁଠୁ ପ୍ରଥମେ ଅପଡ଼େଟ୍ ପାଇପାରିବେ। ତାହେଲେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇବେ, ଚିକି ରୁହିକୁ କଡ଼ା ଜବାବ ଦେଉଛନ୍ତି ଓ ସତ ସାମ୍ନାକୁ ଆଣିବେ। ହଁ ସାଙ୍ଗମାନେ, ରୁହି କହନ୍ତି, "ଏବେ ସମୟ ଅଛି ଚିକି, ଚାଲିଯାଏ ଘରରୁ। ଏମିତି ନ ହେଇଯାଉ କି ଏ ଘରର ମାଲିକାଣୀ ସାଜି ଏ ଘରରୁ ତୋତେ ଧକ୍କା ଦେଇ ବାହାର କରିଦେବି।" ଚିକି ଏପଟେ ଠିକ୍ ଜବାବ ଦିଅନ୍ତି ଓ କହନ୍ତି, "ଯଦି ଏ ଘର ମାଲିକାଣୀ ହେବାର ସ୍ୱପ୍ନ ଯଦି ମୁଁ ତ ଛଡ଼େଇ ନ ଦେଇଛି ନା, ତାହେଲେ ବହୁତ ଜଲ୍ଦି, ବହୁତ ଜଲ୍ଦି ତୋର ଏଇ ସ୍ୱପ୍ନ, ଏ ଘରର ମାଲିକାଣୀ ହେବାର ସ୍ୱପ୍ନ ତୋ ଆଖି ଆଗରେ ଭାଙ୍ଗିଯିବ। ରୁହି, ତୋ ମିଛ ସମସ୍ତ ମୋ ସାମ୍ନାକୁ ଆଣିବି। ସମୟ ଆସିଯାଇଛି ରୁହି, ଏ ବି ଦିନ ଗଣିବା ଆରମ୍ଭ କରିଦେ।" ତାପରେ ଚିକି ସେଠାରୁ ଚାଲିଯାଆନ୍ତି। ହଁ ସାଙ୍ଗମାନେ, ରୁହି ଏପଟେ ଟେନସନ୍ ହୋଇଯାଆନ୍ତି ଓ କହନ୍ତି, "ଏ ଏମିତି କ'ଣ କହିଲା? ଏମିତି କାହିଁ କହିଲା? ସିଏ କ'ଣ ଜାଣିଛି ସେ ମୋ ବିଷୟରେ? ଆଉ ସେ ମୋ ବୁଢ଼ା କିଛି କହିଦେବ ନାହିଁ ତ ମୋ ବିଷୟରେ? ଭଗବାନ!" ଟେନସନ୍ ହୋଇ ରୁହି ପାଗଳିଙ୍କ ପରି ଧାଇଲା ସେଠାରୁ। ହଁ ସାଙ୍ଗମାନେ, ଆପଣ ଦେଖିକି ହସିବେ। ସାଙ୍ଗମାନେ, ନିଶ୍ଚୟ ଦେଖନ୍ତୁ ଆଜିର ଏପିସୋଡ଼।